ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଅଷ୍ଟ୍ରେଲିଆ ନାମରେ ବଡ଼ ଲଜ୍ଜାଜନକ ରେକର୍ଡ, କଡ଼ା ଟକ୍କର ଦେଲା ସ୍କଟଲ୍ୟାଣ୍ଡ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଚଳିତ ଟି-20 ବିଶ୍ୱକପରେ ଆଜି ସ୍କଟଲ୍ୟାଣ୍ଡ ବିପକ୍ଷରେ ଅଷ୍ଟ୍ରେଲିଆ ଏକ ଲଜ୍ଜାଜନକ ରେକର୍ଡ କରିଛି। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ ନିର୍ଦ୍ଧାରିତ 20 ଓଭରରେ 180 ରନର ଏକ ମଜବୁତ ସ୍କୋର କରିଥିଲା। ତେବେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 5 ୱିକେଟରେ ଜିତି ନେଇଥିଲେ ହେଁ ଦଳକୁ ଏଥିପାଇଁ କଠିନ କସରତ କରିବାକୁ ପଡ଼ିଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବିଜୟ ଉପରେ ଇଂଲଣ୍ଡର ସୁପର ଆଠ ପ୍ରବେଶ ନିର୍ଭର କରୁଥିଲା। ତେଣୁ ଇଂଲଣ୍ଡର ସୁପର ଆଠରୁ ବିଦା କରିବା ପାଇଁ ଅଷ୍ଟ୍ରେଲିଆ ଖେଳାଳିମାନେ ଜାଣିଶୁଣି ଖରାପ ପ୍ରଦର୍ଶନ କରୁଛନ୍ତି ବୋଲି ଅନେକ ସନ୍ଦେହ ପ୍ରକାଶ କରିଥିଲେ। ଏହି ମ୍ୟାଚ୍ରେ ଫିଲ୍ଡିଂ ଅବସରରେ ଅଷ୍ଟ୍ରେଲିଆ ଖେଳାଳିମାନେ ମୋଟ ଛଅଟି କ୍ୟାଚ୍ ମିସ୍ କରିବାରେ ଏକ ଲଜ୍ଜାଜନକ ରେକର୍ଡ କରିଥିଲେ। ଏବେ ଟି-20 ବିଶ୍ୱକପରେ ଗୋଟିଏ ମ୍ୟାଚ୍ରେ ସର୍ବାଧିକ କ୍ୟାଚ୍ ଛାଡ଼ିବା କ୍ଷେତ୍ରରେ ଅଷ୍ଟ୍ରେଲିଆ ସବୁଠୁ ଆଗରେ ରହିଛି। ଏହା ପୂର୍ବରୁ ଟି-20 ବିଶ୍ୱକପର କୌଣସି ମ୍ୟାଚ୍ରେ ସର୍ବାଧିକ କ୍ୟାଚ୍ ଛାଡ଼ିବାର ରେକର୍ଡ ପାକିସ୍ତାନର ନାମରେ ରହିଥିଲା। 2009 ଓ 2019ରେ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନର ଖେଳାଳିମାନେ ପାଞ୍ଚ ପାଞ୍ଚଟି କ୍ୟାଚ୍ ଛାଡ଼ିଥିଲେ। ଏହି ମ୍ୟାଚ୍ରେ ଟ୍ରେଭିସ୍ ହେଡ୍ ସର୍ବାଧିକ 68 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଖେଳ ଶେଷ ଆଡ଼କୁ ମାର୍କସ୍ ଷ୍ଟୋନିସ୍ 29 ବଲ୍ରୁ 59 ରନ୍ ସଂଗ୍ରହ କରିବା ଫଳରେ ଅଷ୍ଟ୍ରେଲିଆ ବିଜୟୀ ହୋଇପାରିଥିଲା। ମାତ୍ର ଚାରୋଟି ବଲ୍ ବାକି ଥାଇ ଦଳ ବିଜୟ ହାସଲ କରିପାରିଥିଲା। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିଜୟୀ ହୋଇଥିଲେ ହେଁ ପ୍ରଦର୍ଶନକୁ ସମସ୍ତେ ନିନ୍ଦା କରୁଥିବା ବେଳେ ସ୍କଟଲ୍ୟାଣ୍ଡର ପ୍ରଦର୍ଶନକୁ ସମସ୍ତେ ପ୍ରଶଂସା କରିଛନ୍ତି।